ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ କହୁଛି, ଏ ଭିଡ଼ିଓଟାକୁ ଆମର ଏତେ ସେୟାର ମାର କରନ୍ତି, ସରକାର ପାଖରେ ପହଞ୍ଚିବେ, ତାଙ୍କ ନିଦ ଭାଙ୍ଗିବ, 24 ବର୍ଷ ନିଦ ଭାଙ୍ଗିବ। ଆଉ ଓଡ଼ିଆ ଲୋକମାନେ ଖଟୁଛନ୍ତି ବାହାରେ ଇଟା ଭାଟିରେ, ଆଜି ମର ମରିକି ହେଇ ଶବ ହେଇ ପଡ଼ୁଛନ୍ତି, ତାଙ୍କ ଝିଅକୁ ବନ୍ଧା ରଖିଛନ୍ତି। ପଡୁଛି ଦେଖଣାହାରୀଙ୍କ ଛାତି। ଘରେ ପଡ଼ିଛି ବାପାର ମୃତଦେହ, ସର୍ଦ୍ଦାର ପାଖରେ ବନ୍ଧା ପଡ଼ିଛି କୁନି ଝିଅ। ଶେଷ ଥର ପାଇଁ ବାପାଙ୍କ ମୁହଁ ଟିକେ ଦେଖିବାକୁ ଅନୁମତି ଦେଉନି ନିଷ୍ଠୁର ସର୍ଦ୍ଦାର। ନା ଅଛି ବାହୁବଳ, ନା ଅଛି ଅର୍ଥବଳ। କହିବେ କାହାକୁ, ଶୁଣିବ କିଏ? ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚାହିଁଲେ ସର୍ଦ୍ଦାର କବଳରୁ ମୁକୁଳି ପାରିବ କୁନି ଝିଅ। ଏଭଳି ଅବିବେକୀ ମଣିଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଓଡ଼ିଶା ସରକାର। ବାପାର ଝିଅ ହେଇ ଜନ୍ମ ହେବା କ'ଣ ଏତେ ବଡ଼ ଭୁଲ? ମଣିଷ କ'ଣ ଏତେ ନିଷ୍ଠୁର ହୋଇପାରେ? ବାପାଙ୍କ ମୃତଦେହ ଉପରେ ଧଳା ଚାଦର ଘୋଡ଼ାଯାଇଛି ଆଉ ବନ୍ଧୁ ପରିଜନ ବସି ମୁଣ୍ଡ। ମଣିଷ ପଣିଆ ମରିଗଲା କି? କୁନି ଝିଅକୁ ମୁକୁଳାଇବା ପାଇଁ ଧାର କରଜ କରିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଅତିରିକ୍ତ ଆୟ ପାଇଁ ଆମେ ଇଟା ଭାଟିକୁ ଯାଉଛନ୍ତି। ଅତିରିକ୍ତ ଆୟ ପାଇଁ ସୁରଟରେ 18 ଲକ୍ଷ ଓଡ଼ିଆ ଯୋଉ ଭିଡିଓ କରିକି ଆଜ୍ଞା ସବୁ ପଠଉଛନ୍ତି, ତାଙ୍କର ଦୁସ୍ଥ, ତାଙ୍କ ନିରାଶ୍ରୟ, ତାଙ୍କର ଅସଂଖ୍ୟ ଓଡ଼ିଆ ଅଛନ୍ତି। ମୁମ୍ବାଇରେ କେବଳ 2 ଲକ୍ଷ ଓଡ଼ିଆ। ଇଚ୍ଛା ଅଛି ବାପା ମାକୁ ଛାଡିକି, ଭିଟା ମାଟିକୁ ଛାଡିକି, ଟ୍ରେନର ପଟା ସିଟରେ ବସିକି ଯାଇକି ପହଞ୍ଚିବାକୁ ରାଜ୍ୟ ବାହାର। ଆୟ ପାଇଁ ଲୋକ, ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ଗୋଟେ ହାସ୍ୟାସ୍ପଦ କଥା ବୋଲି ମୁଁ ଅନୁଭବ କରୁଛି। ଭାଇ ଦେଖ, ନବୀନ ସରକାରକୁ, ବିଜେପି ସରକାରକୁ ଲାଜ ମାଡ଼ିବା କଥା। ଆଜି ଓଡ଼ିଶା ଲୋକମାନେ ଯାଇକି ଦାଦନ ଖଟୁଛନ୍ତି ଇଟା ଭାଟିରେ। ଆଜି ଜଣଙ୍କ ମରଣାସ ପଡ଼ିଛନ୍ତି, ତାଙ୍କ ଝିଅକୁ ବନ୍ଧା ରଖିଛନ୍ତି ସର୍ଦ୍ଦାର। ଇଏ ଆମ ବିଜେଡ଼ି ସରକାର 24 ବର୍ଷରେ ଇଏ ହେଉଛି ତାଙ୍କର